ଆମେ ବସିକି ଅଭ୍ୟାସ କରିବା। ଦୁଇ ଗୋଡ଼କୁ ଯେତେ ସମ୍ଭବ ଦୂର ରଖିବା, ଦୁଇ ହାତକୁ ସାଇଡ଼କୁ ନେବା ଏବଂ ଧରିବା ପାଇଁ ଚେଷ୍ଟା କରିବା। ଡାଇନାମିକ ଏକ ଦୁଇ ଶ୍ୱାସ ଛାଡ଼ି ଛାଡ଼ି ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ଦେଖନ୍ତୁ ଷ୍ଟ୍ରେଟ୍ ଅଛି ବାର ଏମିତି ବଙ୍କା କରିବାନି। ଚଉଦ ପନ୍ଦର ଷୋହଳ ସତର ଅଠର ଉଣେଇଶ କୋଡ଼ିଏ ଏଠି ରହିବା। ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା, ଆଣ୍ଠୁ ସିଧା ରହିବ ଏବଂ ଶରୀରର ଗୋଟିଏ ପାଖରେ ହେଉଥିବା ଷ୍ଟ୍ରେଚ୍କୁ ଦେଖିବା। ଦୀର୍ଘ ଶ୍ୱାସ ନେବା, ଆହୁରି ବେଶୀ ମୋଡ଼ିବା ଏବଂ ଷ୍ଟ୍ରେଚ୍କୁ ସହଜ କରିବା। ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଷ୍ଟ୍ରେଚ୍କୁ ସହଜ କରିବାର ଉପାୟ ଦେଖିବା ଏବଂ ମନକୁ ଶାନ୍ତ କରିବା, ପୁରା ସ୍ଥିର କରିବା ମନକୁ ଷ୍ଟ୍ରେଚ୍ ଉପରେ। ଧୀରେ ଧୀରେ ଅନ୍ୟ ପଟକୁ ଯିବା, କମ୍ପ୍ଲିମେଣ୍ଟରି କରିବା ଏବଂ ଧୀରେ ଧୀରେ ଗୋଡ଼କୁ ଧରିବା, ଷ୍ଟ୍ରେଚ୍କୁ ଦେଖିବା, ଆଣ୍ଠୁକୁ ବାଙ୍କିବା ନାହିଁ, ଆଣ୍ଠୁ ସିଧା ରହିବ, ହସ ହସ ମୁହଁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସର ନେବା ଛାଡ଼ିବା ଷ୍ଟ୍ରେଚ୍ ପାଖରେ ରହିବ, ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଷ୍ଟ୍ରେଚ୍କୁ କମ୍ କରିହେବ ଏବଂ ଶ୍ୱାସ ନେବା ସହିତ ଷ୍ଟ୍ରେଚ୍ ପ୍ରସାରିତ ରହୁଛି ଏବଂ ସଙ୍କୁଚନ ହେଉଛି ଛାଡ଼ିବା ସହିତ ଏବଂ ରିଲାକ୍ସ ରହୁଛି ଏବଂ ବେଶୀ ଷ୍ଟ୍ରେଚ୍ କରିପାରୁଛେ ଏହାକୁ ଦେଖିବା। ହସ ହସ ମୁହଁ, ଧୀରେ ଧୀରେ ଅଭ୍ୟାସକୁ ବନ୍ଦ କରିବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଆଗକୁ ଯୋଡ଼ିବା। ବର୍ତ୍ତମାନ ପେଟ ଉପରେ ଭରା ଦେଇ କିଛି ଅଭ୍ୟାସ କରିବା। ଛିଡ଼ା ହୋଇଯିବା, ବର୍ତ୍ତମାନ ଏହି ଅବସ୍ଥାରେ ରହିବା ଏବଂ ପର୍ବତ ଆରୋହଣ କରିବା ଭଳି ହେବା ବା ମାଉଣ୍ଟେନ୍ କ୍ଲାଇମ୍ ଡାଇନାମିକ୍ କରିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଜୋର ଜୋର କରିବା ଏବଂ ତାକୁ ଧୀରେ ଧୀରେ ମଧ୍ୟ କରିପାରିବା। ଯଦି ପ୍ରଥମ ଅବସ୍ଥାରେ ଯଦି କରୁଥାଏ ତାହେଲେ ଧୀରେ ଧୀରେ କମ୍ପ୍ରମାଇଜ୍ କରି ଧୀରେ ଧୀରେ କରିବା ଏବଂ ଧୀରେ ଧୀରେ ଯେତେବେଳେ ଅଭ୍ୟାସ ହୋଇଯିବ ତାକୁ ପୁଣି ସ୍ପିଡ଼୍ ଅପ୍ କରିବା, ପୁଣି ଧୀରେ ଧୀରେ କରିବା ଏବଂ ଅଭ୍ୟାସ ବନ୍ଦ କରିବା, ମାଉଣ୍ଟ ପୋଷ୍ଟରେ କିଛି ସମୟ ରହିବା। ଆଗକୁ ଦେଖିବା, ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ, ହସ ହସ ମୁହଁ, ପାଦ ଆଙ୍ଗୁଳି ଠାରୁ ନେଇ କମର ପର୍ଯ୍ୟନ୍ତ, କମରଠୁ ନେଇ କାନ୍ଥ ପର୍ଯ୍ୟନ୍ତ ସମଗ୍ର ଶରୀରକୁ ଦେଖିବା। କିଛି ସମୟ ବିଶ୍ରାମ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।